ବୁଝିଲ ଆଜି ଟିକେ ନୂଆ କିଛି ପଢିବା, ଟିକେ ଇଂଲିଶ ଆଡ଼କୁ ଯିବା। ଆଜି ଟିକେ ଇଂଲିଶ ଇଂଲିଶ ପଢିବା, ଇଂଲିଶ ଇଂଲିଶ ପଢିବା। ଆଚ୍ଛା ଦିଦି, ବହୁତ ଦିନ ହେଲା ଇଂଲିଶ ପଢିନି ନା, ଖାଲି ମୋ ପାଟି ଗୁଡ଼ା ଅଖାଡ଼ୁଆ ଲାଗିଲାନି। ସବୁଦିନେ ଖାଲି ଇଂଲିଶ ଫିଂଲିଶ ଟିକେ ପଢିବା କଥା, ଆଉ ତୁଇ ତ ଖାଲି ସେଇ ଭୂଗୋଳ ଇତିହାସରେ ରଖିଦେଉଛୁ, ଆଉ ହେଗୁଡ଼ା କ'ଣ ପାଠ ପଢ଼ା? ମୁଁ ନ ପଢ଼େନି ପୁରା, ମୁଇଁ କହିବି। ଆଚ୍ଛା ଆଜି ତ ଇଂଲିଶ ପଢିବା। ହଁ ଇଂଲିଶ ଆଜି କ'ଣ ପଢିବା? ଇଂଲିଶ ଗ୍ରାମାର ପଢିବା, ଗ୍ରାମାର ଗ୍ରାମାର। ଆଚ୍ଛା ତାହେଲେ ଆଜି ଗ୍ରାମାର ପଢିବା ନା, ହଉ ଠିକ୍ ଅଛି। ଆଚ୍ଛା ତମେ ଗୋଟେ ସେଣ୍ଟେନ୍ସ କହିଲ। ହଁ ସେଇ ଯୋଉ ବାସ ବାସ କଥାଟା ଉଠେଇଲେ, ଏଇ ଯୋଉ ସବୁ କ'ଣ କୁହନ୍ତି ସବଜେକ୍ଟ ଅବଜେକ୍ଟ ଭାର୍ବ, ଏଇଟା ମୁଇଁ କିଛି ବୁଝିପାରେ ନାହିଁ, ଜାଣିପାରେ ନାହିଁ। ଜାଣିପାରୁନ ଜମା? ନାଇଁ ମୁଇଁ ଜାଣିପାରେ ନାହିଁ। ଆଚ୍ଛା ଠିକ୍ ଅଛି, ତମେ ଗୋଟେ ସେଣ୍ଟେନ୍ସ କୁହ, ମୁଁ ତମକୁ ବୁଝେଇ ଦେଉଛି। ଦିଦି ଆଇ ଲଭ୍ ୟୁ। କ'ଣ ହେଲା? ନାଇଁ ଲୋ ସେଣ୍ଟେନ୍ସଟା ସେଣ୍ଟେନ୍ସଟା ମୁଁ କହିଲି, ଦିଦି ଆଇ ଲଭ୍ ୟୁ, ଏଇଟା ଗୋଟେ ସେଣ୍ଟେନ୍ସ। ଏଇ ସେଣ୍ଟେନ୍ସଟା ଗୋଟିକ ମତେ ବୁଝେଇକି କହିଲେ ମୁଇଁ ଜାଣିପାରୁନି ଜମା। ଆଚ୍ଛା ଆଇ ଲଭ୍ ୟୁ, ହଁ ମୁଇଁ ଜାଣିଲି ଦିଦି ଆଇ ଲଭ୍ ୟୁ ମାନେ, ଓହୋ ତମେ ଜାଣିଛ ମୁଁ ପାଠ କହୁଛି ଶୁଣ। ଆଜ୍ଞା ହଁ ହଁ ମୁଁ ଜାଣିପାରିଲି ଜାଣିପାରିଲି, ଆଇ ଲଭ୍ ୟୁ ମାନେ ହଉଛି ଇସ୍ କି ସୁଧ ଭାଷାରେ କହୁଛି, ଖାଲି ମୋର କଲିଆଟା ଖାଲି ଧାକୁର ଧାକୁର ହେଇଯାଉଛି, ମୋର ମୁଣ୍ଡ ମୁଣ୍ଡା ଖାଲି କ'ଣ ହେଇଯାଉଛି। ଇଟା ଉଟା ହାର ଭାଇ, ତମେ ବୁଝିବ ନା ଫାଷ୍ଟ କରିବ? ନାଇଁ ନାଇଁ କହ କହ ବୁଝିନି। ଆଇ ମାନେ ହେଉଛି ମୁଁ, ମାନେ ହେଉଛି ସବଜେକ୍ଟ ମାନେ କର୍ତ୍ତା, ଯିଏ କରେ କ'ଣ କରେ ମାନେ ଭଲ ପାଆନ୍ତି ଦିଦି ମତେ। ଓହୋ କିଏ ଭଲ ପାଏ ଦିଦି? ଆପଣ ଭଲ ପାଆନ୍ତି ମତେ? ଭଲ ପାଏ ମୁଁ ମାନେ ଆପଣ, ମୁଁ କହିଲେ ସେଇଟା ମାନେ ମୁଁ ସେଇଟା କହୁଛି, ଆପଣ ଆପଣ କହୁଛନ୍ତି ଆପଣ ସେଇଟା ନା। ଓହୋ ହେଲା ଶୁଣ, ହଁ ଆଇ ମୁଁ ଭଲ ପାଏ ମାନେ ଯୋଉଟା ହଉଛି କର୍ମ ନା, କର୍ମ। ହଁ ଆଜ୍ଞା ମତେ ଆପଣ ଭଲ ପାଆନ୍ତି। ହଁ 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 ଆଇ ଲଭ୍ ୟୁ, ୟୁ ହଁ ୟୁ ମାନେ ହଉଛି ଭର୍ ମାନେ କ୍ରିୟା। ହଁ ଆଜ୍ଞା ମାନେ ମୁଁ ତୁମକୁ ଭଲ ପାଏ। ଏ ବୁଆ ମୋର ଖାଲି କଲିଆଟା ପୁରୀ ହେଇଯାଉଛି ରେ ଦିଦି, ଏ କାଇ କଥାଟା ମୋର ବୁଆକେ ପ୍ରସ୍ତାବ ପକେଇଦେବା ଦିଦି, ହେ ବେକାରିଆ କଥା ଗୋଟେ କହୁନି ଦିଦି। ତୁଇ ମତେ ଏତେ ବୁଝେଇକି କହୁଛୁ ପୁଣି, ମୁଁ ତୁମକୁ ଭଲ ପାଏ, ଆଇ ଲଭ୍ ୟୁ ଏତେ କଥା କହିବେ? ଏଇ ଭଳିଆ ମୋର ବୁଆକେ କହିବି କହିଲା ବେଳକୁ ଖାଲି ମୋର କଲିଆଟା ପୁରୀ ହେଇଗଲା ରେ।